ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଜାଣିବା, ଆସନ୍ତାକାଲି ରାକ୍ଷୀ ବନ୍ଧନର ସମୟ କେତେବେଳେ ରହିଛି ଓ ଯଦି ଆପଣମାନେ ସେହି ସମୟରେ ନ ବାନ୍ଧନ୍ତି ତ କିଛି କ'ଣ ଅସୁବିଧା ହୋଇପାରେ। ତ ଆସନ୍ତାକାଲି 19 ତାରିଖ ରାକ୍ଷୀ ବାନ୍ଧା। ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀଙ୍କ ଅତୁଟ ବନ୍ଧନର ପ୍ରତୀକ ରାକ୍ଷୀ। ଭଉଣୀଟିଏ ରାକ୍ଷୀ ବାନ୍ଧି ଭାଇର ଶୁଭ ମାନସେ ଓ ଦୀର୍ଘ ଜୀବନ କାମନା କରେ। ଦିନ ନିଜ ଭାଇକୁ ନେଇ ମନର ଖୁସି ଅନୁଭବ କରେ, ଗର୍ବ କରେ। ଆଉ ବଦଳରେ ଭାଇ ନିଜ ଭଉଣୀକୁ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦିଏ। ତା ସହିତ କିଛି ମଧ୍ୟ ପାଉଣା ଦେଇଥାଏ। ତାହା ସବୁ ସବୁବେଳେ ଛିଡ଼ା ହେବାକୁ ପଣ କରେ। ଭାଇ ଓ ଭଉଣୀ ଅନାବଳ ଭଲ ପାଇବା ଓ ସ୍ନେହର ପ୍ରତୀକ ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ସାରା ଦେଶର ରାକ୍ଷୀ ପୂର୍ଣ୍ଣିମା ପାଳିତ ହେବ। ସାଧାରଣ ଭାବେ ହିନ୍ଦୁ ଧର୍ମାବଲମ୍ବୀ ପରିବାରର ଏହା ପ୍ରଥା ପାଳିତ ହୁଏ। ହେଲେ କେତେବେଳେ ବାନ୍ଧିବେ ରାକ୍ଷୀ? କ'ଣ ରହିଛି ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ? ଜ୍ୟୋତିଷ ବିଦ୍ୟା ଅନୁଯାୟୀ 19 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା ଦିନ ଭୋର 3ଟା 4 ମିନିଟରୁ ପୂର୍ଣ୍ଣମୀ ତିଥି ଆରମ୍ଭ ହେବ। ଆଉ ଏହା ରାତି 11ଟା 55 ମିନିଟ ଯାଏ ରହିବ। ତେବେ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭାଦ୍ରାର ଛାୟା ରହିବ। ଭଲ କି ଶୁଣୁଥିବେ। ଯାହାର ସମାପ୍ତ 1ଟା 29 ମିନିଟ ହେବ। ଏହି ଭାଦ୍ର କାଳର ସାଧାରଣ ଭାବେ ରାକ୍ଷୀ ବାନ୍ଧିବାକୁ ବାରଣ କରାଯାଏ, କାରଣ ଭାଦ୍ର କାଳରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ଗଣନା କରାଯାଏ। ମାନ୍ୟତା ଅନୁଯାୟୀ ରାବଣର ଭଉଣୀ ତାଙ୍କୁ ଭାଦ୍ରା କାଳୀର ହିଁ ରାକ୍ଷୀ ପିନ୍ଧାଇଥିଲେ ଆଉ ରାବଣର ବିନାଶ ହୋଇଥିଲା। ତେଣୁ ଏହାପରେ ଭାଦ୍ର କାଳର ରାକ୍ଷୀ ପିନ୍ଧିବାରୁ ଦୂରେଇ ରହିବାକୁ କୁହାଯାଏ। ଅର୍ଥାତ୍ ଆସନ୍ତାକାଲି ଦିନ 1:32 ପରେ ଆପଣ ନିଜ ଭାଇଙ୍କୁ ରାକ୍ଷୀ ପିନ୍ଧାଇ ପାରିବେ, କାରଣ ସେତେବେଳକୁ ଏହି ଭଦ୍ରା ସମାପ୍ତ ହୋଇଯିବ। ରାକ୍ଷୀ ବାନ୍ଧିବା ପାଇଁ ଦିନ 1ଟା 32ରୁ ସନ୍ଧ୍ୟା 7ଟା ମଧ୍ୟରେ ସବୁଠାରୁ ଶୁଭ ମୁହୂର୍ତ୍ତ। କେତେବେଳେ ରାକ୍ଷୀ ବାନ୍ଧିବା ଅଶୁଭ, କେତେବେଳେ ବାନ୍ଧିବା ଶୁଭ? 19 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା ଭୋର 3ଟାରୁ 4ଟା ମିନିଟର ପୂର୍ଣ୍ଣିମା ତିଥି ଆରମ୍ଭ। ଏହା ସର୍ଟରୁ କହୁଛୁ ଆମେ। ଏହା ରାତି 11ଟା 55 ମିନିଟ ଯାଏ ରହିବ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭାଦ୍ରାର ଛାୟା ରହିବ। ଏହା 1 29 ମିନିଟର ସମାପ୍ତ ହେବ। ଭାଦ୍ରା କାଳରେ ରାକ୍ଷୀ ବାନ୍ଧିବାକୁ ବାରଣ କରାଯାଏ, କାରଣ ଭାଦ୍ରା କାଳୀରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ଗଣନା କରାଯାଏ। ଏହା ଏକ ପୌରାଣିକ ମାନ୍ୟତା ରହିଛି। କୁହାଯାଏ, ରାବଣର ଭଉଣୀ ତାଙ୍କୁ ଭଦ୍ରା କାଳୀର ହିଁ ରାକ୍ଷୀ ପିନ୍ଧାଇଥିଲେ। ଫଳରେ ଏହା ରାବଣଙ୍କ ପାଇଁ ଦୁର୍ଯୋଗ ଡାକି ଆଣିଥିଲା। ଶେଷରେ ରାବଣର ବିନାଶ ଘଟିଲା। ସେବେଠାରୁ ଭଦ୍ରାକାଳୀରେ ରାକ୍ଷୀ ପିନ୍ଧିବାକୁ ନିଷେଧ। ତେଣୁ ଆସନ୍ତାକାଲି ଦିନ 1ଟା 32 ପର୍ଯ୍ୟନ୍ତ ଭଦ୍ରାକାଳ ରହୁଛି। ଏହି ସମୟ ଭିତରେ ରାକ୍ଷୀ ନ ପିନ୍ଧିବାକୁ ଜ୍ୟୋତିଷବିଦଙ୍କ ପରାମର୍ଶ। ଦିନ 1ଟା 32 ପରେ ଭଦ୍ରା କାଳ ହଟିଯିବ। ଏହାପରେ ରାକ୍ଷୀ ପିନ୍ଧାଇବା ଅଶୁଭ, ରାକ୍ଷୀ ପିନ୍ଧିବା ଶୁଭ। ସନ୍ଧ୍ୟା 7ଟା ମଧ୍ୟରେ ସବୁଠାରୁ ଶୁଭ ମୁହୂର୍ତ୍ତ। କୁହାଯାଏ, ଭଦ୍ରା ଭଳି ଅଶୁଭ ଯୁଗର ରାକ୍ଷୀ ବନ୍ଧାଯାଏନି। ତେଣୁ ଆଉ ଥରେ ମଧ୍ୟ କହି ରଖୁଛି, ଭଲ କି ଶୁଣନ୍ତୁ। ଏଥିରେ ପୂର୍ଣ୍ଣିମା ତିଥି 19 ଅଗଷ୍ଟ ସକାଳ 3ଟା ବାଜି 4 ମିନିଟରୁ ଆରମ୍ଭ ହେବ ଓ ତିଥିର ସମାପନ 19 ଅଗଷ୍ଟ ରାତି 11ଟା 55 ମିନିଟରେ ହେବ। ତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 19 ଅଗଷ୍ଟ ରାତି 2ଟା 21 ମିନିଟରେ ଭଦ୍ରାକାଳୀ ଆରମ୍ଭ ହୋଇଯିବ। ସକାଳ 9ଟା 51 ମିନିଟରୁ 10ଟା 53 ମିନିଟ ପର୍ଯ୍ୟନ୍ତ ଭଦ୍ରାର ଲାଞ୍ଜ ରହିବ। 10ଟା 53 ମିନିଟରୁ ମଧ୍ୟାହ୍ନ 12ଟା 37 ମିନିଟ ପର୍ଯ୍ୟନ୍ତ ଭଦ୍ରାର ମୁଖ ରହିବ। ଏହା ମଧ୍ୟରୁ ଆପଣମାନଙ୍କୁ ଏହି ସମୟ ଭିତରେ, ଏଇ ଯେ 12ଟା 37 ମିନିଟ ପର୍ଯ୍ୟନ୍ତ ଆପଣମାନେ ନ ପିନ୍ଧେଇବା ଭାଇଙ୍କୁ ରାକ୍ଷୀଟା ହିଁ ଭଲ ହେବ। ଏହାପରେ ଭାଦ୍ରାର ସମାପନ ମଧ୍ୟାହ୍ନ 1 30 ମିନିଟରେ ହେବ ଶେଷ। ତ ଏହାପରେ ଆପଣ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଭାଦ୍ରାକୁ ବହୁତ ଅଶୁଭ ସମୟ କୁହାଯାଏ। ତେଣୁ ଆପଣମାନେ 19 ଅଗଷ୍ଟ 1ଟା 30 ମିନିଟ୍ ମଧ୍ୟାହ୍ନ 1ଟା 30 ମିନିଟ୍ ପରେ ରକ୍ଷାବନ୍ଧନ କରାଯାଇପାରେ। 19 ଅଗଷ୍ଟ ରାକ୍ଷୀ ବାନ୍ଧିବାର ସବୁଠୁ ଶୁଭ ସମୟ ମଧ୍ୟାହ୍ନ 1ଟା 43 ମିନିଟ୍ରୁ ଆରମ୍ଭ କରି 4ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଏହା ସମୟ ମଧ୍ୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବାନ୍ଧିବା ପାଇଁ ଆପଣଙ୍କ ଏହି ସମୟଟି ଭଲ ହୋଇଛି ଏବଂ ସେଦିନ ସନ୍ଧ୍ୟା 6ଟା 56 ମିନିଟ୍ରୁ ରାତି 9ଟା 7 ମିନିଟ୍ ପର୍ଯ୍ୟନ୍ତ ପ୍ରଦୋଷ କାଳ ରହିଛି। ତେଣୁ ଆପଣଙ୍କୁ ଯେ ଆମେ କହିଲୁ ଗୋଟେ ଗୋଟେ କେତେ ଗୋଟେ କହିଲୁ, ସେତେବେଳେ ଆପଣ ହେଉଛି ରାକ୍ଷୀ ବାନ୍ଧି ପାରିବେ। ସେଇଟା ହେଉଛି ଶୁଭ ମୁହୂର୍ତ୍ତ ବହୁତ ଅଟେ। 1:32 ପରେ ସନ୍ଧ୍ୟା 7ଟା ମଧ୍ୟରେ ବାନ୍ଧନ୍ତୁ, ବହୁତ ଶୁଭ ରହିବ। ଧନ୍ୟବାଦ।